ଆଜି ଆମେ ତିଆରି କରିବା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ମସଲା, ଯାହା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଏହାକୁ ବହୁତ ସହଜରେ ଘରେ ତିଆରି କରିପାରିବେ। ପୁରା ରେଷ୍ଟୁରାଣ୍ଟ ପରି ଟେଷ୍ଟ ଲାଗିବ ଆପଣଙ୍କୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, welcome to our channel. ପ୍ରଥମେ ପନିରକୁ ମୁଁ ଏମିତି ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ତା ସହିତ ମୁଁ ଏଠି ମସଲା ପାଇଁ ନେଇଛି ଗୋଟେ ପିଆଜ, ଗୋଟେ ଟମାଟୋ, 2 ଇଞ୍ଚର ଅଦା ଆଉ 4-5 କୋଲା ରସୁଣ। ତାପରେ ଗ୍ୟାସ୍ ଅନ୍ କରି ସେଥିରେ ଦେଲି କଡ଼େଇ। କଡ଼େଇ ଗରମ ହେଇଗଲା ପରେ ସେଥିରେ ଦେଲେ ଅଳ୍ପ ତେଲ। ତେଲ ଟିକେ ଗରମ ହେଇଗଲା ପରେ ଯେଉଁ ସବୁ ମସଲାକୁ ଆମେ କାଟିକି ରଖିଥିଲେ, ତାକୁ ସବୁ ହାଲକା ଫ୍ରାଏ କରିଦେବା। ବେଶୀ ବେଶୀ ଫ୍ରାଏ କରିବେନି, ହାଲକା ତାକୁ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ମୁଁ ଯେମିତି କରିଛି ଏକ୍ଜାକ୍ଟ ସେମିତି। ମସଲାକୁ ଟିକେ ଭାଜିକି ନେଲେ ଏହାର ଟେଷ୍ଟ ପୁରା ଢାବା ରେଷ୍ଟୁରାଣ୍ଟ ପରି ଲାଗେ। ଦେଖନ୍ତୁ, ମୁଁ ଯେତିକି ଭାଜିଛି। ଏତିକି ଭାଜି ହେଇଗଲା ପରେ ଆମେ ତାକୁ କାଢ଼ି ଗୋଟେ ପ୍ଲେଟ୍ରେ ରଖିଦେବା। ତାପରେ ତାକୁ 5-10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିବା। ବିଲକୁଲ ଗରମରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେନି। ତାକୁ ପୁରା ଥଣ୍ଡା ହେଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଗ୍ୟାସ୍ ଅନ୍ କରି ସେଥିରେ ଦେଲି କଡ଼େଇ। କଡ଼େଇ ଗରମ ହେଇଗଲା ପରେ ସେଥିରେ ଦେଲି କିଛି ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ଦେଲି କଟା ପିଆଜ। ପିଆଜକୁ ଟିକେ ହାଲକା ଫ୍ରାଏ କରିଦେବା, ଟିକେ ଲାଲ ଲାଲ ହେଇଗଲା ପର୍ଯ୍ୟନ୍ତ। ତାପରେ ସେଥିରେ ଦେବା କଟା ଟମାଟୋ। ତାକୁ ଆଉ 2-3 ମିନିଟ୍ ଫ୍ରାଏ କରିଦେବା। ତାପରେ ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ, ତାକୁ ସବୁ ଦେଇଦେବା। ତାକୁ ଆଉ 2-3 ମିନିଟ୍ ଲୋ ଫ୍ଲେମ୍ରେ ଭାଜିଦେବା। ଏବେ ମସଲାଟା ଟିକେ ଭାଜି ହେଇଗଲାଣି। ସେଥିରେ ଦେବା ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଦେବା ଲୁଣ। ତାପରେ ତାକୁ ଭଲ ଭାବରେ କଷି ନେବା। ଫ୍ଲେମ୍କୁ ପୁରା ଲୋ କରି ଲିଡ଼୍ ଦେଇ ତାକୁ କଷିବା। ଦେଖନ୍ତୁ, ଆମର ମସଲାଟା ଏବେ ଅଲମୋଷ୍ଟ କଷି ହେଇଗଲାଣି। ତା'ର ତେଲ ବି ବାହାରି ଯାଇଛି। ତାମାନେ ଆମର ମସଲାଟା ଏବେ ପରଫେକ୍ଟ ଭାବରେ କଷି ହେଇଯାଇଛି। ତାପରେ ସେଥିରେ ଦେବା ଆମେ କିଛି ଗରମ ପାଣି। ଆପଣ ଯେଉଁ ହିସାବରେ ଝୋଳ ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେବେ। ମୁଁ ଏଇଠି ଦେଇଛି ହାଫ୍ ଗ୍ଲାସ୍ ପାଣି। ଏବେ ପାଣିଟା ଭଲ ଭାବରେ ଫୁଟିଗଲାଣି। ତାପରେ ଆମେ ଯେଉଁ ପନିରକୁ କାଟିକି ରଖିଥିଲେ, ତାକୁ ସବୁ ଦେଇଦେବା। ତାପରେ ତାକୁ ଲିଡ଼୍ ଦେଇ ପୁଣି 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟାଇବା। 2-3 ମିନିଟ୍ ପରେ ଲିଡ଼୍ କାଢ଼ି ଦେଖୁଛି, ଆମ ତରକାରୀର କଲର୍ କେତେ ବଢ଼ିଆ ଆସିଛି ଆଉ ଗ୍ରେଭିର ଟେକ୍ସଚର୍ ବି ଏକଦମ ବଢ଼ିଆ ଆସିଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଆପଣ ବି ଏହାକୁ ଘରେ ନିଶ୍ଚୟ ବନାନ୍ତୁ। ରୁଟି, ନାନ୍, ଭାତ ସବୁଥିରେ ଖାଇପାରିବେ। ଆପଣ ଚାହିଁଲେ ଲାଷ୍ଟରେ ଟିକେ କସୁରୀ ମେଥି ବି ଦେଇପାରିବେ। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।